ମୋଦିଙ୍କ ହ୍ୟାଟ୍ରିକ୍ ବିଜୟ ପରେ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ୟୁରୋପ, ଏସିଆ, ଆଫ୍ରିକା ମହାଦେଶର ଅନେକ ଦେଶର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେରିକା, ରୁଷ, ଚୀନ, ବ୍ରିଟେନ, ଜାପାନ, ଜର୍ମାନ, ଇସ୍ରାଏଲ, ୟୁକ୍ରେନ ସମେତ 50ରୁ ଅଧିକ ଦେଶର ନେତା ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଅଧିକାଂଶ ଦେଶ ଆଗ୍ରହୀ ଥିବା ନେଇ ସବୁ ଦେଶ ଆଶାୟୀ ଥିବା ନେଇ ବୟାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଶୁଭେଚ୍ଛା ଜଣାଇ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱର ସମ୍ପର୍କ ଭବିଷ୍ୟତରେ ଆହୁରି ବୃଦ୍ଧି ପାଇବ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କହିଛନ୍ତି, ୟୁକେ ଏବଂ ଇଣ୍ଡିଆର ଘନିଷ୍ଠ ବନ୍ଧୁତ୍ୱ ଆଗାମୀ ଦିନରେ ଉନ୍ନତି କରିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାର୍କନ ବିଶ୍ୱର ବଡ଼ ନିର୍ବାଚନରେ ବିଜୟ ହୋଇଥିବାରୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୁଇ ଦେଶର ସହଭାଗିତା ଉଭୟ ଦେଶକୁ ସଶକ୍ତ କରିବ ବୋଲି କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଦୁଇ ଦେଶର ବନ୍ଧୁତ୍ୱ ନୂଆ ଶିଖର ଛୁଇଁପାରେ। Bureau report, Bhanja news.